ଆସନ୍ତା ଦିନ ମାଛ ତରକାରୀ ପ୍ରସ୍ତୁତ କରିବା। ଧୋଇଥିବା ମାଛରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର, ଅଳ୍ପ ଲଙ୍କା ଗୁଣ୍ଡ ଦେଇ ଭଲସେ ମିଶାଇ କିଛି ସମୟ ପାଇଁ ରଖିନେବା। ଜିରା, ଅଦା, ରସୁଣ, କଟା ପିଆଜ ଏବଂ ଶୁଖିଲା ଲଙ୍କା ଭଲସେ ପାଣି ଦେଇ ଗ୍ରାଇଣ୍ଡର କରିନେବା। ଆଗରୁ କଡ଼େଇରେ ତେଲ ଦେବା, ସେଥିରେ ତେଲ ଗରମ ହେଲା ପରେ ସେଥିରେ ମାଛକୁ ଛାଣିବା। ମାଛଟି ଭଲସେ ଛାଣିଗଲା ପରେ ତାକୁ ଗୋଟିଏ ପାତ୍ରକୁ ବାହାର କରି ନେବା। ମାଛ ସବୁ ବାହାର କରିଲା ପରେ ବଞ୍ଚାଇଥିବା ତେଲରେ ମୁଁ ତରକାରୀ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଅଲଗା ତେଲ ନେଇପାରିବେ। ତେଲରେ ଦେବା ଆମେ ପାନମଧୁରୀ, ଭୃଷଙ୍ଗ ପତ୍ର, କଟା ପିଆଜ, ଭଲସେ ମିଶାଇ ନେବା। ଦେଖିବା ମସଲାରେ ତେଲ ଛାଡ଼ିଗଲା ପରେ ସେଥିରେ ପାଣି ଦେଇଦେବା। ପାଣି ଦେଇ କିଛି ସମୟ ଫୁଟିବାକୁ ପାଣି ଦେଇ ଲୁଣ ଦେବା ଏବଂ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଗୋଟେ ଆମ୍ବୁଲ ଦେବା। ତା ସହିତ ଭାଜି ରଖିଥିବା ସମସ୍ତ ମାଛକୁ ସେଥିରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 5-10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଅଳ୍ପ ଫୁଟଣ ଦେବେ, ପୁରା ଦେବେନି। ରେଡ଼ି ହେଇଗଲା ମାଛ ତରକାରୀ। ଘରେ ଧନିଆ ପତ୍ର ନଥିଲା, ସେଥିଲାଗି ମୁଁ ପକାଇନି। ଆପଣଙ୍କୁ ନିଶ୍ଚୟ ପକାଇବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚୟ କରିବେ।